啊，那从一传代一个，我从这个手。哎呀，我这个去跑步去了，啥的？好了啦。哎，我这个去跑步去了，啊，带你第五期哦。ତୋ ନାଁଟା କଣ କିରେ? ଆଜ୍ଞା ତୋ ନାଁ କଣ? ମୋ ନାଁ ଆଜ୍ଞା ମୋ ନାଁ ମହାରି ପାହାଡ଼ରୁ ଆଜ୍ଞା ବୁଲିଏ ବାଡ଼ି ସେ ବାଡ଼ି ସାନେ କଣ ହେଲା? ଏ ବୁଲିଏ ବାଡ଼ି ସେ ବାଡ଼ି ଝାଡ଼ୁ ଦେଉଛି ହୋ ମୋ ଆରେ ଅନାମ ଆଜ୍ଞା ବାହା ହେଇଛୁ? ହଁ ସାତେ ଗୋଟେ ଭୁଲରେ ପଡ଼ିଯାଇଛି ଆରେ ବାହା ତ ହେଲା ଭୁଲରେ କଣ ପଡିବୁ? କହିଲି ହଁ ଆଜ୍ଞା ଗାଈ ମାଟିରେ ମୁଁ ଭାଇ ଦେଲି ଉମର ଏ ନଗଦରେ ବାହା ହୋଇ କଣ ହେଲା? ନଗଦରେ ବାହା ହୋଇବୁ ଘରେ ଥୋଇଛି ଆରେ ଅନାମ ଏଇ ଶାନ୍ତି ବାହା ତ ହେଲୁ, ହଁ ଘରେ କଣ ଦଉଛୁ? ସେଇଟା କରିବି କହିବୁନି? ଆଜ୍ଞା ଘରେ ରୋଷେଇ କରିଅଛି ଅଳ୍ପ କେ ଯାଏ ଉପାସରେ ଥିବ ବସି ଶାନ୍ତି କହୁନୁ? ଉପାସରେ ଥିବ ବସିବ ସାଙ୍ଗୁଛି ହୋ ଆରେ ଅନାମ ଏଇ ଶାନ୍ତି ଚାକିରି କରୁଛୁ ରେ? ମୁଁ ହଁ ଗୋଟେ ବଡଟା କିଏ କରିଛି ଚାକିରି କରୁଛୁ, ଏତେ ପଇସା ଇନକମ କରୁଛୁ, ତୋ ସ୍ତ୍ରୀ ଉପାସ ରହୁଛି। ଆଉ ଏଇ ଯୋଉ ପଇସା ରୋଜଗାର କରୁଛୁ କଣ କରୁଛୁ କି? କଣ କରୁଛି ହଁ ଆଜ୍ଞା ଦିନ ସାରା ଖଟି ଖଟି ବେଳ ଉଡେ ଦୁଆରକୁ ଗଲେ ସାଇ ଏ ଦୁଆରକୁ ଗଲେ ସାଇ ତାକୁ ଦେଉଛି ଅନାମ ଏଇ ଶାନ୍ତି ଗୋଟେ କାମ କରିବୁ, କଣ କରିବି ତାକୁ ଟିକେ ଡାକିଦବୁ କି ଆମେ ତାକୁ ବୁଝା ସୁଝା କରିଦେବୁ। ଡାକିବି ଆଉ କିଏ ଡାକିବ?
ମୁଁ ନାହିଁ ଡାକ ଡାକୁଛି ଆଚ୍ଛା ଆସ ମୋର ସରୁ ସାବିନି ଅତର ପାନିଆ ମୃଗ ନୟନି ମୋ ଘନ ଦେଖା ଯଦି ମନ ଭୁଲା ଥାନିରେ ଏ ଚଙ୍ଗା ନନି ଦେଖା ଯଦି ମନ ଭୁଲା ଥାନିରେ ଚଙ୍ଗା ନନି ଅନାବ ସାରେ ଡାକିଲି ସେ ଝିଅଟା ଆସିଲାନି ଆସିଲାନି ନା ମୁଁ କହିବି ଆଉ ଟିକେ ଜୋରରେ ଡାକିଲୁ ନାଇଁ ମୁଁ କଣ ଲାଗିବି କାହିଁକି ଅପରେସନ ହେଇଛି ଅପରେସନ କେବେ ହେଇଥିଲୁ 30 ବର୍ଷ ହେଲା 30 ବର୍ଷ ତଳେ ଅପରେସନ ହେଇଥିଲୁ ଏବେ ଡାକିଲେ କଣ ହେଇଯିବ ସିଲେଇ ଫିଟିଯିବ ବିଲକୁଲ ଫିଟିବନି ଫିଟିବନି କିଏ ତତେ କହିଲେ ସିଲେଇ ଫିଟିବ ଡାକ୍ତର ଡାକ୍ତର କହିଲେ ନାଇଁ ନାଇଁ ହଁ ଭୁଲ କଥା ଟିକେ ଜୋରରେ ଡାକେ ଆଉ ଯୋଉ ଡାକିବି ହଁ ଆଉ ଯଦି ସିଲେଇ ଫିଟିବ ଆପଣ ସିଲେଇ କରିବେ ନାଇଁ ଆମର ଅଛି ଡାକ୍ତରଖାନା ଆମେ ସିଲେଇ କରିଦେବୁ ଅଛି ହଁ ହଁ ଡାକୁଛି ଆସ ଆସ ମୋର ସରୁ ସାବିନି ଅତର ପାନିଆ ମୃଗ ନୟନି ମୋ ଘନ ଘନି ଦେଖା ଯଦି ମନ ଭୁଲା ଥାଳିରେ ଜଙ୍ଗା ନନି ଦେଖା ଯଦି ମନ ଭୁଲା ଥାଳିରେ ଜଙ୍ଗା ନନି ଅନାବ ସେ ଝିଅଟା ଆସିକି ବାହାରୁ ଛିଡା ହେଲା ତାକୁ ଭିତରକୁ ଆସିବାକୁ ଅନୁମତି ଦେ ସେ ଗୋ ପଟେ ଆଇଛି ତୋ ପଛପଟେ ମୋ ପଛ ପଟେ ହଁ ହଉ କହୁଛି ହଁ। ଆଲୋ ସୁନ୍ଦର ସଭାକୁ ଯିବି ସୁନ୍ଦର ବସିଥାନ୍ତି ଏତେ ସାର ନା କରି ମୋର ତୁ କେଡ଼େ ସୁନ୍ଦର ଖୋସାରେ ଖୋସିଛୁ ପାନ ପତର ମାଖିର ତର ତୁ ହୁଅ ବାହାର ଗମ୍ଭୀରି ଘରେ କର ନା କାଟର ତୋର ଚାରୁପ ଶିରିଷ ଦେଖିରେ ଲୋ ମୋ ଖାଉଣ୍ଡ ଆକୁଟା ଆକାରେ କି କୁଟି ଅପସନ୍ଦ ଲୋ ମୋ ଖାଉଣ୍ଡ
ଆରେ ସେ ଝିଅଟା ଆସୁ ଆସୁ ହଁ ତାର ପରିଚୟ ଦେଇ ସାରିଲାଣି। ଦେଇ ସାରିଲାଣି ହଁ ମୁଁ କହିବି କେବେ ଜନ୍ମ ହୋଇଥିଲା, କୋଉ ମସିହାରେ ଜନ୍ମ ହୋଇଥିଲା, ପଇସା ଯାତ୍ରା କୋଉନ ହେଇଥିଲା ସବୁ ସବୁ କହିଦେଲା। ବାପାରେ ମୁଁ କହିବି କହ। ଆଲୋ ପଞ୍ଚବରଣୀ ମନ ବଛଇ ଏଇ ପ୍ରେମ ସୁଧା ରସିକ ହାରାବଳି ତନୁ ପାତଳି କାଇଁଚ ମାରି ପୂଜା କୋଠଳି ଚରଣ ଚାଇ ଆଶା ଢଳି ଢଳି ମୋଟେ ମୁଣ୍ଡ କଢ଼େଇଆକୁ ଦେଖି ହୁଏ ବାଉରି ମୋ ଚିନା ମାଇ ଦେଖି ହୁଏ ବାଉରି ମୋ ଚିନା ମାଇ ଆରେ ଖଣ୍ଡେ ବୁଢା ଚାଣ୍ଡିଆ ନିରଟା ଚେତା ପଡେ ଖାଏ ବିଧା ଗୋଇଠା ଚିକୁର ଚଟା ଦାନ୍ତ ନିଲଟା ବାରି ବାଇଗଣ ପୋଳ ଚଟା ଏଟା ପର ଘର ବୁଢାଟେ ଚଟା ମୋ ସାଦେ ୟାର ଡାଳ ନାରୀ ନାରୀ ଅନାମ ଶାନ୍ତି ତତେ କଣ ଖୁଣ୍ଟା ବୋଲି କହିଲା କିରେ? ଆପଣଙ୍କୁ ଭଲ ଲାଗିଥିବ ଆରେ ମତେ ଭଲ କଣ ଲାଗିବ? ତତେ ସେ ଖୁଣ୍ଟା କହିଛି, ମତେ କଣ ଭଲ ଲାଗିବ? ନାଇଁ ନାଇଁ ବାରପଡ଼ା ଗାଁରେ ମୋ ସ୍ତ୍ରୀ ଆପଣ ମତେ କହୁଛି ଖୁଣ୍ଟା ହଁ ଆପଣଙ୍କୁ ଭଲ ଲାଗିଲାନି ମତେ କାହିଁ ଭଲ ଲାଗିବ? ମତେ ଖରାପ ଲାଗିଲା। ଖରାପ ଲାଗିଲା ଆଉ ଆଉ ମୁଁ କହିବି ଗୋଟେ କହ। ମୁଁ ଆ କଥା କହିବିନି ଆଉ ତା ମା କଥା କହିବି ଆଉ କାହା କଥା କହିବି? ଧୀରେ ଧୀରେ ଧୀରେ। ଆରେ ଅନାମ ତା ବାପା ପର୍ଯ୍ୟନ୍ତ ଶ୍ୱଶୁର ହବରେ ନାଇଁ ନାଇଁ ସରୁ ହବ ସରୁ ଆଜ୍ଞା କହୁଛି ହଁ। ୟା ବାପ ଧରି ବୁଲୁଥିଲା ହାଣ୍ଡି ଧାନ ଚାରି ମୁଠା ଆଣିଲି ଛେଣ୍ଡି ଏ ଗାଈରେ ଦୁର୍ଗନ୍ଧି ଭୁତୁରି ମୁଣ୍ଡି ଖାଇବାକୁ ବାଘ ଛାହୁଣ୍ଡି ୟାକୁ ବୁଲେଇ କରିବି ନାଣ୍ଡି ମୋ ସାଥେ ଯାଉକି ଚୋରଣି ଦୁର୍ଗନ୍ଧି ଆଜି ଠାରୁ ମୋ ବନ କରି ଧାଡ଼ି ନାଇଁ ମ ଥାଉ। ଇଏ ମଦ ତାଡ଼ି ଧାର ଧରି ହାତ ସୁଧନ ସବାଇ ଖାଉ ମଦ କଣ ହେଲା? ମଦ ତାଡ଼ି ସବୁ ଖାଇବ ଭଲ ଲାଇଟ୍ ମାରିବାକୁ ଏରା ଦରକାର ନାହିଁ ମୁଁ ଆଉ ଭଲ ଲାଗୁନି ଆରେ ଅନାମ ଅନାମ ସେ ଝିଅଟାକୁ କହିଲା ଜାଣିଛୁ? ଯଦି ତାରି ଗଞ୍ଜେଇ ମଦ ସବୁ ଛାଡ଼ିବୁ ତୋ ଘରେ ରହିବ, ନହେଲେ ତାକୁ ପାରୁ ପଳେଇବ। ପଳେଇଲାଣି ଆରେ ପଳେଇବ ବୋଲି କହୁଛି, ପଳେଇଲା। ପଳେଇଲାଣି ହଁ ମୁଁ ଭାବିଲି ମୋ ବାପାକୁ ପଳେଇବି ଅନାମ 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 ଆରେ ଡ୍ରେନଟା ପଡ଼ିଯିବୁ। ଆରେ ଶୁଣୁ ଶୁଣୁ, ଆରେ ତୁ ଚାକିରି କରିଛୁ, ତୁ ରୋଷେଇ କରିବୁ କେତେବେଳେ? ଯିବୁ କେତେବେଳେ ଚାକିରି କି? ସେ ପଳେଇଗଲେ ହଇରାଣ ହବନି? ହଇରାଣ ହଇରାଣ କଣ କରି ସାତୁଟା ବାହା ହେଲି କେତୁଟା ସାତୁଟା ଆଉ ନଥିଲେ? କଣ କରିବି ମୋ ଭାଗ୍ୟ ଖରାପ ଆଉ ସାତଟା କଣ ହେଲା? କିଏ ମରିଗଲା କିଏ ହଜିଗଲା କିଏ କାହାକୁ ନେଇକି ପଳେଇଲା କଣ କହୁଛୁ? ଏବେ ଆର ବର୍ଷ ଗୋଟେ ଟ୍ରେନ ମାରିଗଲା ହଁ ଗଲା ବର୍ଷ। ଇଏ ଥିଲା 12 ବର୍ଷ ହେଲା କେରଳରେ କମ୍ପ୍ଲେନ୍ ଆସିଲାଣି ଆଜି ଭାଇ ତମକୁ ମିଛ ମତେ ସତ 4ଟା ଛୁଆ କେତେଟା? ସବୁ ଯାକ ସଚିତି ପିଟି ମାରିଦେଲା କହିଲା ମୁଁ ଆଉ କେରଳରେ ରହିଲି
ମିନିଟ୍ କାମ କରିବି ଖାଇବେ ସକି ଚୁଟକି ମାରିଦେଲା ଆଚ୍ଛା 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 ହଉ ଇଏ ଏବେ କ'ଣ କହୁଛି ସେ କହିଲା ଯଦି ଗଞ୍ଜେଇ ତାଳି ମଦ ଛାଡ଼ିବୁ ତୋ ଘରେ ରହିବ ହଁ ନହେଲେ ତ ଉପାରୁ ପଳେଇବ ଏଇଟା କହିଲା ହଁ ଛାଡ଼ିବି ହଁ ହଁ ଛାଡ଼ିଦେବି ଛାଡ଼ିଦେବୁ କାଇଁ ଗୋଟା ଗୋଟା ପଳଉଛନ୍ତି ହଁ ଭୟ ଲାଗୁଛି କି ଆଚ୍ଛା ଆଚ୍ଛା ଆଜିକାଲି ଯୁଗ ପିଲା ସଟ ହଁ କେମିତି କୋଉ ପାଖରେ ଇଏ ପଳେଇ ଆଇଲା ହଉ ଆଜ୍ଞା ନିଶା ପାଇଁ କେବେ ଲାଗିଲା କହି ଆଜି ଠାରୁ ଦେଲି ମୁଁ ଚଳାଞ୍ଚଳି ଆସ ଆସ ମୋର ସୁରଙ୍ଗୀ ଆସ ହସି ଆସି ମୋର କୋଳକୁ ଆସ ଆସୁନି ତ କାଇଁ ଅନାମ ହଁ ଆରେ ସଭା ଭିତରେ ସେ ଝିଅଟା ତୋ ପାଖକୁ ଆସିବ ଏହା ସମ୍ଭବପର ଆସିବନି କେବେ ନୁହଁ ମୁଁ କରେ ଆଗ୍ରହରେ ଡାକୁଛି ହଁ ଭାରି ଆଗ୍ରହ ଡାକୁଥିବ ଆଜ୍ଞା ଦୁଇ ଜଣ ମିଶି ପ୍ରଣାମ କରି ଘରକୁ ଚଞ୍ଚଳେ ଯିବା ବାହାରି ହର ଗୌରୀକୁ ଧ୍ୟାନ କରିବ ଶାନ୍ତେ ଏମିତି ନଟବର କହେ मैं साथे देखुते गाड़ी पड़ा केभे निसे छाड़ीबनी बाटले छड़े गई ଆରେ ଅନାମ ଶପଥ କଲୁ ପୁଣି ଆହୁରି ପିଉଛୁ କ'ଣ ଏଇ କଲିକତାରୁ ଆଣିଥିଲି କଣ କଲିକତାରୁ ଆଣିଥିଲୁ ବୋଲି ପିଇବା ଉତରେ କ'ଣ ପାଣି ଦେବି ବୋଲିକି ପିଇଦେଲି ମନ ଛାଡ଼ିଲାନି ଆଉ ମାଡ଼ କିଏ ଖାଇଲା ଆଜ୍ଞା ମୋର ଭୁଲ ହେଇଛି ଭୁଲ ହେଇନି କାନ ମୋର ହେଉଛି ହଁ ଆପଣ ହଉନାହାନ୍ତି ଆଟି ଗାଠିରେ ମୁଁ କାହିଁକି କାନ ମୋଡ଼ି ହେବି ଏ ମୋର କଣ ଦରକାର ମୁଁ କାହିଁକି କାନ ମୋଡ଼ି ହେବି ହେବେନି କାହିଁକି ହଉ ହଉ ଆଜ୍ଞା କାହିଁ ପଚାରୁଛ କଣ ଭାରି ଯା ମାର ଯୋଉ ମିଠା ହେ କଣ କହୁଛୁ ଅନାବାଦୀ ଗୋତର ଭଳିଆ ଖାଲି ବାଡ଼େଇ ଲାଗିଛି ହଉ ମରି ଗଲି ବହୁ ଚାଲ ୟାମାର ଖାଇ ମରି ଗଲି ନ ଲାଗିଲ ୟାମାର ଖାଇ ବୁଝିଲା କି ଆଉ ହବ କଣ ଭଲ ହଉଛି ବୋଲି ଲୋକ କହୁଛନ୍ତି ଆଜି ହଉ ହବ ଭାରି ନା ମାର ଯୋଉ ମିଠା ହେ ଆସି କାଠ ଲାଗୁ ଭାରି ଆମର ଆମର ୱାଇଫ ମାନ ଅଛି ଆରେ ଭାଇ
ବାଲ୍ୟ ଗୋଟେ ଲାଇଫ ଗୋଟେ ଆଉ ମାଇ ତ ଗୋଟେ ତିନି ପ୍ରକାର ଆଜ୍ଞା କଣ କଣ କହୁଛ ନା ମୁଁ କହିବି କହୁନୁ କଣ କହିବା କଥା ଇଏ 12 ବର୍ଷରେ ଆସିଛି ହଁ 2 ମାସ ହେଲାଣି ଆଚ୍ଛା ଆଚ୍ଛା ତା ମୁହଁକୁ ମୋ ମେଳା ନାହିଁ ହଁ ବୁଝିଲ କି ଆଚ୍ଛା ଏ ନେଗେଟିଭ ଯଦି ମେଳ ହେଲେ ଯେମିତି ବାଲିକୁ ତଳିବ ଏ ନାଇଥିବ ହବ ଆମର ମେଳ ନାହିଁ ହଁ ନଥିଲା ଯଦି ମେଳ ଥାନ୍ତା ଗୋଟେ କଣ ଖେଳି ଥାନ୍ତା ନାଇଁ ତେଣୁ ଆଜି ଆମକୁ ମେଳେଇ ଦେଲ ହଁ ବହୁତ ଗୋଟେ ଉପକାର କର ଆମ ଗାଁ ହେଇଥିଲେ ତମକୁ କଣ ମାନେ କଣ ଦିଅନ୍ତି କଣ ଦିଅନ୍ତୁ ବୋଲି ଭାବୁଛୁ କଣ ଦିଅନ୍ତି ଏ ଟମାଟୋ ଭେଣ୍ଡି ପିଆଜ ଆଖୁ ମୂଳା ନାଇଁ ନାଇଁ ଆମ ଗାଁରେ ସବୁ ଅଛି ଆମ ଚାଷୀ ଘର ଲୋକ ଆଚ୍ଛା ଆଉ ଚାଷ ବି ଆମର ଅଛି ହଁ ହଁ ଆଉ କଣ ଦରକାର କିଛି ନାହିଁ ନା ଆଚ୍ଛା ଆଉ ଗୋଟେ ମୁଁ ମନସ୍ଥ କରିଛି କଣ ମନସ୍ଥ କରୁଛୁ ଏ ଭଗବାନ ଆପଣଙ୍କୁ ଭାତ ଲୁଗା ଛାଡ଼ିଲେ ସବୁ ଆରେ ଭଗବାନ ଭାତ ଲୁଗା ଛାଡ଼ିଦେବା ଆଉ କଣ ଦେବେ ଏଇଟା ହେଲାନି ହଁ ହେଲା ହଁ ଭଲ ହେଲା ହଉ କୋଉଟା ତ ମନ ପାଇଲାନି ସେମିତି ମୁଁ ନମସ୍କାର ହେବି ନମସ୍କାର ହବୁ ଏତେ ବଡ ସଭା ହଁ ବହୁତ ବିଜ୍ଞ ଲୋକମାନେ ବସିଛନ୍ତି ହଁ ହଁ ଠାକୁର ଠିକ ବିରାଜମାନ କରିବେ ରାସ୍ତାଟାକୁ ସଫା କରିବୁ ଠାକୁର ବି ଅଛନ୍ତି ଆଉ ମୁଣ୍ଡ ନେଇକି ନମସ୍କାର ହେଲେ ତୋର କଣ କ୍ଷତି ହବ ମୁଣ୍ଡ ନୁ ଆଇକିରି ହଁ ମୁଣ୍ଡ ନୁ ଆଇକିରି ହଁ ହଁ ହଉ ହଉ ଅନାମ ନିଶା ଛାଡ଼ିନି ପ୍ରିୟ ଦର୍ଶକ ବନ୍ଧୁ ଏଠି ପସନ୍ଦ ମହାପୁରୁ ଆସିବେ ହଁ ଶିବ ମହାପୁରୁ ହଁ ହଁ ଏ ସୁଯୋଗ ପଡ଼ିଗଲା ଆଜି ତୁ ତ ଛୁଆଟା ସବୁ ମାରିଦେବୁ ଆଉ ହଉଛି ନହେଟା ଠିକ ନାହିଁ ଲାଗୁଛି କି ଏ ଲାଜ ଲାଗୁଛି ଏ 12 ବର୍ଷର କଲିକତାରେ ମୁଁ ପିଲା ପାଇଥାନ୍ତି କୋଉଠୁ ଏଇ ଏ ପିଲା ଭାଇ ଆଉ କଣ ଅଛି କହିଲୁ ଏ ସାମ୍ନା ଭାଇ ରାମ୍ୟା ଭାଇ କହି କେତେ ଖୋଲୁଛ ଇଏ ଗଙ୍ଗ ହଉଛି 12